ଭାରତରେ ଖେଳର କଥା କହିଲେ ପ୍ରଥମେ ଆସିବ ନିଶ୍ଚିତ କ୍ରିକେଟ ଏବଂ କ୍ରିକେଟ ଭାରତରେ କେବଳ ଏକ ଖେଳ ନୁହେଁ ଏକ ଧର୍ମରେ ପରିଣତ ହୋଇଯାଇଛି ଏବଂ କ୍ରିକେଟ ମ୍ୟାଚ୍ ଯଦି ହେଉଛି ତାହେଲେ ଟିଭି ଆଗରେ ଘଣ୍ଟା ଘଣ୍ଟା ଧରି ବିତେଇବାରେ ଭାରତୀୟ ଦର୍ଶକ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ ବ୍ୟାଟ୍ ବଲ୍ ଫିଲ୍ଡିଂ କ୍ୟାଚ୍ ୱିକେଟ୍ ହେଲମେଟ୍ ଏମିତି ଅନେକ ଶବ୍ଦ କ୍ରିକେଟ ସହିତ ଜଡ଼ିତ ଆପଣ ଗୋଟିଏ ଶବ୍ଦ କହିଲେ ଏହା କ୍ରିକେଟକୁ ବୁଝାଇ ଏକଥା ଜାଣିପାରିବେ କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଯେ ପେଟ୍ରୋଲ ସହିତ କ୍ରିକେଟର ସମ୍ପର୍କ ତାହେଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ ଯେ ପେଟ୍ରୋଲ ସହିତ କ୍ରିକେଟର ସମ୍ପର୍କ କ'ଣ ଆମେ ଏକଥା ଆଉ ଟିକିଏ ସ୍ପଷ୍ଟ ଭାବରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ ଯେ କ୍ରିକେଟ ମ୍ୟାଚ୍ ଯେତେବେଳେ ହୁଏ ଜାତୀୟ ସ୍ତରରେ ହେଉ ଅନ୍ତର୍ଜାତୀୟ ସ୍ତରରେ ହେଉ ବା ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବାର ପରମ୍ପରା ରହିଛି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଗୋଟେ ଟୁର୍ଣ୍ଣାମେଣ୍ଟରେ ଭଲ କରିଥିବା ଖେଳାଳିଙ୍କୁ ମ୍ୟାନ୍ ଅଫ୍ ଦି ସିରିଜ୍ ଏବଂ ଫାଇନାଲରେ ଭଲ ଖେଳିଥିବା ଖେଳାଳିଙ୍କୁ ମ୍ୟାନ୍ ଅଫ୍ ଦି ଫାଇନାଲ ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଏ ଦିନିକିଆ କ୍ରିକେଟରେ ଯଦି ସବୁଠୁ ଅଧିକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପାଇଥିବାର କଥା ଆମେ କହିବା ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ସଚିନ ତେନ୍ଦୁଲକରଙ୍କ ନାଁ ଆସିବ କାରଣ ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରରେ 62ଟି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପାଇଛନ୍ତି ଦ୍ୱିତୀୟ ସ୍ଥାନରେ ଆସିବ ସନତ ଜୟସୂର୍ଯ୍ୟଙ୍କ ନାଁ ଜୟସୂର୍ଯ୍ୟ 48ଟି ଏବଂ ତୃତୀୟରେ ଅଛନ୍ତି ବିରାଟ କୋହଲି ଯେ 37ଟି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପାଇଛନ୍ତି ତେଣୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଏବଂ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ହାତେଇବା ସବୁ ଖେଳାଳିଙ୍କର ଗୋଟେ ସ୍ୱପ୍ନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ଯେଉଁ କଥା କହୁଛୁ ତା ଟିକେ ଅଲଗା ବା ନିଆରା କାରଣ ଭୋପାଳରେ ଏକ ଘରୋଇ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଆଉ ଫାଇନାଲରେ ଯିଏ ଶ୍ରେଷ୍ଠ ଖେଳାଳି ଥିଲେ ତାଙ୍କୁ ପୁରସ୍କୃତ କରାଯାଇଛି କିନ୍ତୁ କୌଣସି ଟ୍ରଫିରେ ନୁହେଁ ବା କୌଣସି ଚେକ୍ରେ ଅର୍ଥରାଶି ନୁହେଁ ବା କାର୍ ନୁହେଁ ତାଙ୍କୁ ଦିଆଯାଇଛି 5 ଲିଟର ପେଟ୍ରୋଲ ହଁ ଆପଣ ଠିକ୍ ଶୁଣୁଛନ୍ତି ଭାରତରେ ଲଗାତାର ଭାବରେ ପେଟ୍ରୋଲର ଆଉ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି ଦର ବୃଦ୍ଧି ହେଉଛି ପେଟ୍ରୋଲ ଲିଟର ଅନେକ ସ୍ଥାନରେ ବର୍ତ୍ତମାନ ସେଞ୍ଚୁରୀ ପାର କରିସାରିଲାଣି ତାକୁ ନେଇ ଅନେକ ସମୟରେ ଟ୍ୱିଟ୍ ମଧ୍ୟ ଆସୁଛି ଅନେକ ପ୍ରତିବାଦ କରାଯାଉଛି ରାସ୍ତାରେ ଲୋକେ ପ୍ରତିବାଦ କୋହଳଉଛନ୍ତି ନିକଟରେ ମମତା ବାନାର୍ଜୀ ଇ ସ୍କୁଟି ଚଲେଇ ମଧ୍ୟ ତା'ର ପ୍ରତିବାଦ କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିନ୍ତୁ ଇଏ ଗୋଟିଏ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି ପେଟ୍ରୋଲର ମୂଲ୍ୟ ବୃଦ୍ଧିକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ସଂଯୋଗର କଥା ହେଉଛି ଯିଏ ମୁଖ୍ୟ ଅତିଥି ଭାବରେ ଆସିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯାହାଙ୍କୁ ଡକା ହୋଇଥିଲା ସେ ହେଉଛନ୍ତି ମନୋଜ ଶୁକ୍ଲା ଭୋପାଳର ଜଣେ ଜଣାଶୁଣା ଟାଣୁଆ କଂଗ୍ରେସ ନେତା ତେଣୁ କଂଗ୍ରେସ ନେତା ଯେତେବେଳେ ଆସିଛନ୍ତି ମୌକା ହାତଛଡ଼ା କରିବେ ବା କେମିତି ମୋଦି ସରକାରଙ୍କୁ ସମାଲୋଚନା କରିବା ପାଇଁ ଗୋଟେ ମୌକା ମିଳିଯାଇଛି ତେଣୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପାଇଥିବା ସଲାଲୁଦ୍ଦିନ ଆୱାସିଙ୍କୁ ସେ 5 ଲିଟର ପେଟ୍ରୋଲ ଜାର୍ ଦେଇ ପୁରସ୍କୃତ କରିଛନ୍ତି ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଚକିତ କରିଛି ଏବଂ ଏହାକୁ ପୁରସ୍କାର ନୁହେଁ ବରଂ ଗୋଟିଏ ପ୍ରକାରର ପ୍ରତିବାଦ ବୋଲି ମଧ୍ୟ ବିବେଚନା କରାଯାଉଛି ତ ଆମେ ଦେଖୁ ବିଭିନ୍ନ ସମୟରେ ଯଦି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଲା ଶଗଡ଼ରେ ଯାଇ ନେତାମାନେ ପ୍ରତିବାଦ କରନ୍ତି ଯଦି ଗ୍ୟାସ୍ ଦର ବୃଦ୍ଧି ହେଲା ତାହେଲେ ଟ୍ୟାଙ୍କକୁ ଗ୍ୟାସ୍ ଟ୍ୟାଙ୍କ ବା ରନ୍ଧନ ଗ୍ୟାସ୍ର ଟ୍ୟାଙ୍କିକୁ ମୁଣ୍ଡେଇ ମହିଳାମାନେ ରାସ୍ତାରେ ବିକ୍ଷୋଭ କରନ୍ତି କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଥିବା ପୁରସ୍କାର ପାଇଥିବା ଖେଳାଳିଙ୍କୁ ପେଟ୍ରୋଲ ଦେଇ ସମ୍ବର୍ଦ୍ଧିତ କରାଯିବା ଆଉ ଅଭିନବ ଧରଣର ଗୋଟେ ପ୍ରତିବାଦ କରାଯିବା ଇଏ ବୋଧହୁଏ ଆମେ କେବେ ଦେଖିନେ ବା ଶୁଣିନେ ଭୋପାଳର ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଏ ଫଟୋ ଭିଡ଼ିଓ ସାରା ଦୁନିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି